କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଇଛି। ହେଲେ ଟ୍ୟାପ୍ରେ ଆସୁନି ପାଣି, ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ, ଯାହାଫଳରେ ସେମାନେ ବାଧ୍ୟ ହୋଇ ପୋଖରୀ କୂଅରୁ ପାଣି ବ୍ୟବହାର କରୁଛନ୍ତି। ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା ବ୍ଲକ ଜଙ୍କିଆ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏମିତି ଉତ୍କଟ ଜଳ ସମସ୍ୟାର ଚିତ୍ର। ଗ୍ରାମବାସୀଙ୍କର ଆବଶ୍ୟକତାକୁ ନେଇ 2012 ମସିହାରେ ଏଠାରେ ଏକ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ତେବେ ଏହି ପ୍ରକଳ୍ପକୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଏମିତିକି ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ଷ୍ଟାଣ୍ଡପୋଷ୍ଟ ଗୁଡ଼ିକ ଭାଙ୍ଗି ରୁଜି ଯାଇଛି, ଯାହାଫଳରେ ଗ୍ରାମବାସୀମାନେ ବାଧ୍ୟ ହୋଇ କୂଅ ପୋଖରୀରୁ ପାଣି ଆଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ପାନୀୟ ଜଳ ସମସ୍ୟା ତ ଉତ୍କଟ ଭାବରେ ଦେଖାଦେଇଛି, ଯାହାଫଳରେ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଏଠି ପହଞ୍ଚିଥିଲେ ମଧ୍ୟ ଅଦ୍ୟାବଧି ସେ ସୁଯୋଗ କେହି ପାଇପାରୁନୁ। ଆମେ କିଛି ମାସ କିଛି ଏରିଆ ପାଇଁ ପାଣି ଯୋଗାଇ ଦେଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ତା ଠିକ୍ ଭାବରେ ନ ହୋଇଥିବା ଯୋଗୁଁ ଖରାପ ହୋଇଗଲା, ଏବଂ ସେ ଠାରୁ ଏପର୍ଯ୍ୟନ୍ତ ଖରାଦିନ ସରିକି ବର୍ଷା ଦିନ ଆରମ୍ଭ ହୋଇଥିଲେ ମଧ୍ୟ ତାହା ପୁନରୁଦ୍ଧାର ହୋଇକି ତିଆରି ହୋଇପାରିଲା ନାହିଁ। ବାଲିଗାଡ଼ିଆ ଜଙ୍କିଆ ଏବଂ ଜଙ୍କିଆ ପଞ୍ଚାୟତର ଲୋକମାନେ ଅଦ୍ୟାବଧି ଜଳ ଟିକେ ପାଇବାରୁ ବଞ୍ଚିତ। ଘର ପାଣି କୂଅରୁ ପାଣି ନେଇକି ବ୍ୟବହାର କରୁଛୁ, ଏଥିରେ କାଉ କୁକୁର ସମସ୍ତେ ହଗୁଛନ୍ତି, ଆମେ ନେଇକି ପିଉଛୁ ସେଇବାକୁ। ଆଉ 2-3 ବର୍ଷ ହେଲା ଟ୍ୟାପ୍ ଫ୍ୟାପ୍ କଲେଣି, ସେ ଟ୍ୟାପ୍ କ'ଣ କରୁଛନ୍ତି ଭାଙ୍ଗିକି ପଡ଼ୁଛି, କଳ ବି ଭାଙ୍ଗିକି ପଡ଼ୁଛି, କୂଅରୁ ତ ଆମେ ପାଣି ପିଉଛୁ, ଆଉ ଆମ ପିଲାମାନଙ୍କର ପେଟ ଖରାପ ରହୁଛି, ଆମର ବି ପେଟ ଖରାପ ରହୁଛି। ତେବେ ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି। ହେଲେ ପ୍ରଶାସନିକ ସ୍ତରରେ ଉଦାସୀନତା ଓ ଆନ୍ତରିକତା ଅଭାବରୁ ଏପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ରାସ୍ତା ସମ୍ପ୍ରସାରଣ କାମ ପାଇଁ ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି, ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ସେ କହିଛନ୍ତି। ଗ୍ରାମୀଣ ଜଳ ଯୋଗାଣ ସିଷ୍ଟମରେ ହେଇଥିଲା, ସେ ଅଧା ଏରିଆ ପାଣି ପାଇଲା, ଅଧା ଏରିଆ ପାଣି ପାଇଲାନି, ସେଥିପାଇଁ ଆମେ ନୂଆ ପ୍ରୋଜେକ୍ଟ ଦେଲୁ। ଗୋଟେ ଓଭର ହେଡ଼୍ ଟ୍ୟାଙ୍କ ହେଲେ ଏଠି ଏଣ୍ଟାୟାର ଜିପିରେ ପାଣି ସଫିସିଏଣ୍ଟ ଲୋକ ପାଇପାରିବେ, ଯେହେତୁ ଉଚ୍ଚା ନିଚା ଏରିଆ ଅଛି। ଓଭର ହେଡ଼୍ ଟ୍ୟାଙ୍କ କମ୍ପ୍ଲିଟ୍ ହୋଇଗଲା, ଆଜିକି 11-12 ମସିହାରୁ କମ୍ପ୍ଲିଟ୍ ହେଲାଣି, କିନ୍ତୁ ଆଜି 2020 ହେଲାଣି, ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଉନି। ସେଥିରେ କ'ଣ ପାଇଁ କାର୍ଯ୍ୟକାରୀ ହେଉନି ତା'ର କାରଣ କ'ଣ ଆମେ ବି ବୁଝିପାରୁନୁ। ସେ ସରକାର କ'ଣ କରୁଛନ୍ତି, ବ୍ଲକ୍ବାଲା କ'ଣ କରୁଛନ୍ତି, ଆମ ଲୋକାଲ ନେତାମାନେ ବି କ'ଣ କରୁଛନ୍ତି, ଆମେ କିଛି ଜାଣିପାରୁନୁ, କାହିଁ କାର୍ଯ୍ୟକାରୀ ହେଉନି। ଏନ୍ଏଚ୍ଏଲ୍ବାଲା ଯେଉଁ କାମ କରୁଛନ୍ତି, ସେ କାମ କରିବା ଦ୍ୱାରା ସବୁ ନଷ୍ଟ ହୋଇଯାଇଛି, ତେଣୁ ସେମାନେ ସେଗୁଡ଼ା ସବୁ କରିବେ ବୋଲି ଆମକୁ ଏଷ୍ଟିମେଟ୍ ନେଲେ ମାଗିକି, ଆମେ ଦେଇଛୁ ତାଙ୍କୁ ଏଷ୍ଟିମେଟ୍। ତାଙ୍କର ଯେଉଁ କାମ ହେଉଛି, ଯେଉଁ ରୋଡ୍ କାମ ହେଉଛି, ସେଇ ଟେଣ୍ଡର ଭିତରେ ତାଙ୍କର ଅଛି, ସେମାନେ ସେ କାମ ଟିକେ କରିବେ ବୁଝିଲେ କି। ଆମେ ବି ତାଙ୍କ ସାଙ୍ଗେ ଯୋଗାଯୋଗ କରୁଛୁ, ଶୀଘ୍ର କର ବୋଲି ବୁଝିଲେ କି। ଲୋକମାନେ ହଇରାଣ ହେଉଛନ୍ତି, ସେ ତାଙ୍କ ଲୋକ ବି ମଧ୍ୟରେ ଆସିଥିଲେ, ଯାଇକି ଭେରିଫିକେସନ କରି ସବୁ ଯାଇଛନ୍ତି, ସବୁ ଟୋଟାଲ କୋଉଠୁ କଣ କଣ ଯାଉଛି, ସବୁ ଆମର ୟୁଟିଲିଟି ସବୁ ଜିନିଷପତ୍ର ସେଗୁଡା ଦେଇକି ଯାଇଛନ୍ତି, ସେମାନେ କାମ କରି ଆମେ ଆଉ ଟିକେ ଯୋଗାଯୋଗ କରୁଛୁ ତାଙ୍କ ସାଙ୍ଗରେ। ତେବେ ଦୀର୍ଘ ଦିନ ଧରି ଲାଗି ରହିଥିବା ଏହି ଅଞ୍ଚଳବାସୀଙ୍କ ଦୁଃଖ କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡଟ୍ ଇନ୍।